हाय फ्रेंड्स मु आशीष कुमार आउ आपण समस्तଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଆଜି କାଲିଆ ଯୋଜନାର ଗୋଟେ ନୂଆ ଅପଡେଟ୍ ନେଇକି ଆସିଛି ଯେଉଁଟା କି 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ପଇସା ମିଳିବାର ଥିଲା କିନ୍ତୁ ସେ ପଇସା ମିଳିଲାନି। ତ କାହିଁକି ମିଳିଲାନି ଆଉ କେବେ ମିଳିବ ସେଇ ଯେଉଁ ଲିଷ୍ଟ ଆସିଥିଲା ସେଇ ଲିଷ୍ଟ ଅନୁସାରେ ମିଳିବ କି ନୂଆ ଲିଷ୍ଟ ଆସିବ ସେଇ ନୂଆ ଲିଷ୍ଟ ଦେବେ କେମିତି ସବୁ ଆପଣ ଏ ଭିଡ଼ିଓରେ ଜାଣିବାକୁ ପାଇବେ। ଯେଉଁଟାକି ମୁଁ କେୟାର ସେଣ୍ଟରକୁ କଲ୍ କରିଥିଲି ସବୁ ଗୋଟି ଗୋଟିକି ପଚାରିଛି ସେଇଟା ଚାଲନ୍ତୁ ଶୁଣିବା। ତ ସେଇଟା ଶୁଣିବା ଆଗରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏମିତି ନୂଆ ଅପଡ଼େଟ୍ ପାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ନମସ୍କାର ଖେଳାଳିମାନେ ସ୍ୱାଗତ। ବିଷୟରେ ଆପଣଙ୍କୁ କିଛି ପ୍ରକାଶ ହଁ ସାର୍, ମୋ ନାଁ ସକ୍ରାଜିତ ଆଉ ମୁଁ ଜାଣିବାକୁ ଚାହେଁ ଯେଉଁ 7 ତାରିଖ ମିଳିବାର ଥିଲା ଆଉ 11 ତାରିଖ ପର୍ଯ୍ୟନ୍ତ ସେଟା ସାର୍ ମିଳିଲାନି। ଆଜ୍ଞା, ତ ଆପଣଙ୍କର ଯୋଉଟା କି ଭୂମିହୀନରେ ଆସିଥିଲା ନା ଯୋଉଟା କି ଚାଷ ଜମିରେ ଆସିଥିଲା? ଭୂମିହୀନରେ। ଆପଣ ବୋଲି ଭୂମିହୀନ ଦେଇଛନ୍ତି ତ? ହଁ ହଁ। ଆଜ୍ଞା, ତ ଆପଣଙ୍କୁ ଜଣେଇବାକୁ ଚାହିଁବି ବୁଝିପାରିଲେ, ଯୋଉଟା କି ଆପଣ 15 ତାରିଖ ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ବୁଝିପାରିଲେ ହଁ ହଁ। ଯାଇକି 5,000 ଟଙ୍କା ପାଇବେ ବୁଝିପାରିଲେ। ଏ 15 ତାରିଖ ଭୂମିହୀନଙ୍କ ପାଇଁ 5,000 ମିଳିବ ପ୍ରଥମ କିସ୍ତି। ପ୍ରଥମ କିସ୍ତି ଆଜ୍ଞା। ହଁ, ଆଉ ଏଇ ଯାହାର ଜମି ଅଛି ତାଙ୍କର କେତେ ତାରିଖ ପର୍ଯ୍ୟନ୍ତ ଆସିବ? 22 ତାରିଖ ପରେ ପାଇବେ। 22 ତାରିଖ ପରେ। ହଁ ସାର୍, ଯେଉଁ ଲିଷ୍ଟଟା ଯେଉଁ ସେକେଣ୍ଡ ପେଜ୍ ଲିଷ୍ଟଟା ଆସିଛି ସେଇ ଯେଉଁ ନାମ ଅଛି ସେଇଟା ପାଇବେ କି ପୁଣି ଅଲଗା ଲିଷ୍ଟ ଆସିବ ସାର୍? ସେଟା ଅଲଗା ଲିଷ୍ଟ ଆସିବ 22 ତାରିଖ ପରେ, ଯୋଉଟା କି ଯାଞ୍ଚ ହେଇକି ନୂଆ ଲିଷ୍ଟ ଆସିବ। ଏ ଯାହାର ଜମି ଅଛି। ହୁଁ। ଆଉ ଏଇ ଭୂମିହୀନ ପାଇଁ? ସେଟା ବି ଯାଞ୍ଚ ହବ ଆଜ୍ଞା। ଯୋଉମାନେ ଭୂମିହୀନ ମାନେ ପ୍ରକୃତ ଚାଷୀ ଚିହ୍ନଟ ହେଇ 15 ତାରିଖ ଭିତରେ ପାଇବେ ବୁଝିପାରିଲେ। ଯେ ତାଙ୍କର ଲିଷ୍ଟ ନୂଆ ଆସିବ କି ସାର୍, ଯେଉଁ ଲିଷ୍ଟ ଆସିଥିଲା ସେଇ ଲିଷ୍ଟ ଏକା? ନୂଆ ତ ବିଷୟରେ ଗୋଟେ ଇନଫର୍ମେସନ ବର୍ତ୍ତମାନ ପହଞ୍ଚିନି କିନ୍ତୁ ଯାଞ୍ଚ ହେଇପାରେ ବୁଝିପାରିଲେ। ହଁ ହଁ। ଆଜ୍ଞା। ଆଉ ସେ ହ୍ୟାଲୋ ସାର୍। ହଁ କୁହନ୍ତୁ। ହଁ ସାର୍, ଗୋଟେ କ୍ୱେଶ୍ଚନ୍ କରିପାରେ କି ସାର୍? କୁହନ୍ତୁ। ମୁଁ ଟିକେ ଜାଣିବାକୁ ଚାହୁଁଥିଲି, ଟିକେ ଲେଟ୍ ହେଇଗଲା କାହିଁକି ସାର୍? ସେଟା ତ ସାର୍ ସରକାର ନିର୍ଦ୍ଧାରିତ, ମାନେ ଗୋଟେ ପରିବାରର ଏକାଧିକ ସଦସ୍ୟ ବାପା ମା ପୁଅ ଝିଅ ସମସ୍ତେ ଆପ୍ଲାଏ କରୁଥିବାରୁ ହଁ ହଁ। ଚାଷୀ ଚିହ୍ନଟ ହେବାକୁ ସମୟ ଲାଗିବ, ସେଥିପାଇଁ ଆଉଥରେ ଆଜ୍ଞା ସରକାର ଯୋଉଟା କି ସମୟ ନେଇକି ଯାଞ୍ଚ କରୁଛନ୍ତି। ହଁ ସାର୍। ଆଜ୍ଞା। ହଁ ହଁ, କିନ୍ତୁ ଭୂମିହୀନଙ୍କ ପାଇଁ ଏଇଟା 15 ତାରିଖ ଲିଷ୍ଟ ଗୋଟେ ନୂଆଟା ଆସିପାରେ। ଆଜ୍ଞା। ହଁ, ଆଉ ଏ ଆମର ଯାହାର ଜମି ଅଛି ତାଙ୍କର 22 ତାରିଖ ଫାଇନାଲ ଲିଷ୍ଟଟା ଆସିନେ ତାଙ୍କର ବି ଫାଇନାଲ ଲିଷ୍ଟଟା ଆସିଯିବ 22 ତାରିଖ, ନାଇଁ କି ସାର୍? ଆଜ୍ଞା ଆଜ୍ଞା ଆଜ୍ଞା। ହଉ ଠିକ୍ ଅଛି ସାର୍। କଲ୍ କରିଥିବାରୁ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଦେଖିଲେ ଆଜିର ଭିଡ଼ିଓ। ତ ଗୋଟିଏ ପରିବାରରେ ବେଶୀ ସଦସ୍ୟ ଆପ୍ଲାଏ କରିଥିବାରୁ ବହୁତ ଗୁଡ଼ାଏ ଜାମ୍ ହେଇକି ରହିଯାଇଛି। ସେଥିପାଇଁ ସେମାନେ ଭେରିଫାଏ କରିକି ଯେଉଁମାନେ ଯୋଗ୍ୟ ହେବେ ସେମାନଙ୍କୁ କାଳିଆ ଯୋଜନାରୁ ଟଙ୍କା ମିଳିବ। ତ ଆପଣ ଯଦି ଆପଣଙ୍କ ମନରେ ଯଦି କୌଣସି ପ୍ରଶ୍ନ ଥାଏ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଦିଅନ୍ତୁ।